ବରାଳ ବାଲୁଙ୍କେଶ୍ୱରଙ୍କ ମହିମା ଅପାର। ନିସନ୍ତାନକୁ ସନ୍ତାନ ଦିଅନ୍ତି ବାବା। ବାବାଙ୍କ ବିଭୂତିରେ ଝିଅ ବି ହୋଇଯାଇଥିଲା ପୁଅ। ଏମିତି ଅନେକ କିଛି ମହିମା ରହିଛି ବାବାଙ୍କର। ସତ୍ୟବାଦୀର ସର୍ବପୁରାତନ ଶୈବପୀଠ ବରାଳ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର। ଏହି ତ୍ରେତୟା ଯୁଗର ମନ୍ଦିର ଅଲୌକିକ ମହିମା ପାଇଁ ସାରା ଓଡ଼ିଶାରେ ପ୍ରସିଦ୍ଧ। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଗଲାବେଳେ ସତ୍ୟବାଦୀର ପଟ୍ଟନାୟକିଆ ଛକଠାରୁ ବାମ ପଟକୁ 4 କିଲୋମିଟର ଗଲା ପରେ ପଡ଼ିବ ଏହି ମନ୍ଦିର। କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ଭଗବାନ ରାମ ବନବାସ କାଳରେ ନିକଟତମ ଭାର୍ଗବୀ ନଦୀ କୂଳରେ ଥିବା ଭୃଗୁମୁନିଙ୍କ ଆଶ୍ରମରେ ଅବସ୍ଥାନ କରିଥିଲେ। ଭାର୍ଗବୀ ନଦୀ କୂଳରେ ବାଲିରେ ଶିବଲିଙ୍ଗ ପ୍ରତିଷ୍ଠା କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥିଲେ। ବାଲି ଲିଙ୍ଗ ଭାବରେ ପ୍ରତିଷ୍ଠିତ ହୋଇଥିବାରୁ ଏହି ମନ୍ଦିରର ନାମ ରଖାଯାଇଛି ବାଲୁଙ୍କେଶ୍ୱର। ବାବାଙ୍କର ଅନେକ ମହିମା ରହିଛି। କିମ୍ବଦନ୍ତୀ କୁହେ, ଆଠଗଡ଼ ରାଜାଙ୍କ ଦୁଇ ଝିଅ ଥିଲେ। ବାବାଙ୍କ ସେବକ ରାଜାଙ୍କୁ ସାକ୍ଷାତ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ ପରବର୍ତ୍ତୀ ସନ୍ତାନ ପୁତ୍ର ହେବ, କିନ୍ତୁ ପୁନର୍ବାର ଝିଅ ହୋଇଥିଲା। ସେବକଙ୍କ ନିର୍ଦ୍ଦେଶ କ୍ରମେ ରାଜା ଝିଅଙ୍କୁ ବାବାଙ୍କ ବିଭୂତି ଖୁଆଇ କଦଳୀ ପତ୍ର ଉପରେ ଓଲଟାଇ ଶୁଆଇ ଦେଇଥିଲେ। ଆଉ ଏହାର କିଛି ସମୟ ପରେ ସେହି ଝିଅଟି ପୁଅ ପାଲଟି ଯାଇଥିଲା। ସେବେଠାରୁ ବାବାଙ୍କ ମହିମା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ସେହି ସମୟରେ ଆଠଗଡ଼ ରାଜା ଖୁସି ହୋଇ ନୂତନ ମନ୍ଦିର ପ୍ରତିଷ୍ଠା କରିବା ସହିତ ମନ୍ଦିର ପାଇଁ ବିଲବାଡ଼ି ମଧ୍ୟ ଦାନ କରିଥିଲେ। ବାବାଙ୍କ ମନ୍ଦିରରେ ଜାଗର, ଦଶହରା, ଦୋଳ ପୂର୍ଣ୍ଣିମା, ବାରୁଣୀ ସ୍ନାନ ଆଦି ବଡ଼ ପର୍ବ ପାଳିତ ହୁଏ। ବିଶ୍ୱାସ ରହିଛି ଯେ ଏଠାକୁ ନିସନ୍ତାନମାନେ ଆସି ପୂଜା କଲେ ସେମାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ। ବିଶ୍ୱାସ ଅନୁସାରେ ବାରୁଣୀ ସ୍ନାନ ପର୍ବରେ ଲକ୍ଷ ଲକ୍ଷ ମାନସିକଧାରୀ ଭକ୍ତ ସାମିଲ ହୋଇ ସନ୍ତାନ ଉଦ୍ଦେଶ୍ୟରେ ଭାର୍ଗବୀ ନଦୀରେ ସ୍ନାନ କରନ୍ତି। ଏହାସହ ମନ୍ଦିରର ଅନ୍ନପ୍ରସାଦ ଏବଂ ଚୂଡ଼ା ଘସା ବହୁ ସ୍ୱାଦିଷ୍ଟ ହୋଇଥିବାରୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ପାଇଁ ଏଠାରେ ପ୍ରସାଦ ପ୍ରସ୍ତୁତ ହୋଇଥାଏ। ରାଜ୍ୟ ସରକାରଙ୍କ ତରଫରୁ ଅନୁଦାନ କ୍ରମେ ଗ୍ରାମର ପ୍ରବେଶ ପଥରେ ସୁଉଚ୍ଚ ତୋରଣ ସାଙ୍ଗକୁ ମନ୍ଦିରର ଉନ୍ନତି କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ମନ୍ଦିରକୁ ଯିବା ରାସ୍ତା ସଂକୁଚିତ ହୋଇଥିବାରୁ ସେବାୟତ ଏବଂ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ର ଅପାର ମହିମା। ଏ ମହିମାରେ ଯେତେବେଳେ ଲୋକଙ୍କର ପିଲା ଛୁଆ 10 ବର୍ଷ, 15 ବର୍ଷ, 5 ବର୍ଷ ନଥାଏ, ଏ ପ୍ରଭୁଙ୍କ ପାଖରେ ଆସି ମାନସିକ କରି ଆମର ନଦୀ କୂଳରେ ଗାଧୋଇଲେ ଏହାର ମହାପୁଣ୍ୟ ହୁଏ, ସେ ନିଶ୍ଚିତ ଆମର ପିଲା ହୁଏ। କିନ୍ତୁ ଇଏ ଠାକୁର ହେଉଛନ୍ତି ବଳିଆର ଠାକୁର। ଆଠଗଡ଼ ରାଜାଙ୍କର ତିନୋଟି ଝିଅ ହୋଇଥିଲେ। ଆମର ଜଣେ ଭାଇନା ଯାଇ ସେଠି ପହଞ୍ଚିଥିଲେ, ତାଙ୍କ ମନ୍ତ୍ରୀଙ୍କି କହିଥିଲେ। କହିବା ପରେ ଆଠଗଡ଼ ରାଜା ତାଙ୍କୁ ଡାକି କହିଥିଲେ, "ସତ୍ୟ କହୁଛ, ତମେ ମୋର ପୁଅ ହେବ, ନହେଲେ ତମ ମୁଣ୍ଡ କାଟ ହେବ।" ସେଠୁ ରାଜା ତାଙ୍କୁ ସେଠି ବାନ୍ଧିକିରି ରଖିଥିଲେ। ତାଙ୍କର ଯେତେବେଳେ ଗର୍ଭରୁ ସନ୍ତାନ ଜନ୍ମ ହେଲା, ଝିଅଟିଏ ଜନ୍ମ ହେଲା। ଝିଅଟିଏ ଜନ୍ମ ହେଲା ପରେ ରାଜାଙ୍କର ଲୋକ ଆସି ତାଙ୍କୁ ମାଡ଼ପିଟି କରିକିରି ତାଙ୍କୁ ଟେକିକି ନେଇକି ସେ ଜାଗାରେ ପହଞ୍ଚି ସେ କହିଲେ, "ମୋତେ ଛାଡ଼ି ଦିଅନ୍ତୁ, ମୋ ପ୍ରଭୁ ନିଶ୍ଚିନ୍ତ, ମୁଁ କହିଛି ମାନେ ନିଶ୍ଚିନ୍ତ ପୁଅ ହେବ। ଆପଣ ଗୋଟେ ମଞ୍ଜ କଦଳୀ ପତ୍ର ଆଣନ୍ତୁ।" ସେ କଦଳୀ ପତ୍ରରେ ଆଣିକିରି ସେ ଝିଅଟିକି ଶୁଆ ଯାଇଥିଲା। ତାପରେ ପ୍ରଭୁଙ୍କୁ ଡାକିକିରି ଆମର ଯେଉଁ ଭାଇନା ଯାଇଥିଲେ, ଗୋଟେ ବୃଦ୍ଧ ଭାଇନା ଜଣକ ପାଣି ଛଡ଼େଇ ଦେଇକିରି ବିଭୂତି ଟିକେ ଦେଇଥିଲେ। ଦେଲା ଦେଇକିରି ତାଙ୍କୁ କହିଥିଲେ, "ଓଲଟେଇ ଦିଅ।" ଓଲଟେଇ ଦେଲା ପରେ ସେ ପୁଅ ହେଇଯାଇଥିଲା। ସେଇଠୁ ଏ ପ୍ରଭୁଙ୍କର ଅପାର ମହିମା ପୁଣି ବଢ଼ିଯାଇଥିଲା। ସେବେଠୁ ଏଇ ମନ୍ଦିରର ସବୁ କାର୍ଯ୍ୟକ୍ରମ ସେଇ ଆଠଗଡ଼ ରାଜା ହିଁ କରିଥିଲେ। କାହିଁ କେତେ କାଳରୁ ବିରାଜମାନ କରିଥିବା ବାବା ବାଲୁଙ୍କେଶ୍ୱରଙ୍କ ଅଦ୍ଭୁତ ମହିମା ରହିଥିବାରୁ ଦିନକୁ ଦିନ ଏଠାରେ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ପୁରୀ ସତ୍ୟବାଦୀରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे परिचय मसाला। जायका ऐसा, माँ के हाथों जैसा।